ଭୋଗରାଇ ବିଧାୟକଙ୍କ ଜବରଦଖଲରୁ ସରକାରୀ ଜମିକୁ ମୁକ୍ତ ପାଇଁ ଦାବି। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ସହ ଭୋଗରାଇ ବିଧାୟକଙ୍କ ଜବରଦଖଲରୁ ସରକାରୀ ଜମି ତୁରନ୍ତ ମୁକ୍ତ କରିବା ପାଇଁ ଦାବି ଉଠାଇଛି ବାଲେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ଏହି ପରିପ୍ରେକ୍ଷୀରେ ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ର ଓ ଭୋଗରାଇର ଦଳୀୟ ନେତା ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ଉଚ୍ଚ ନ୍ୟାୟାଳୟର ଖଣ୍ଡପୀଠ ଡବ୍ଲ୍ୟୁପିସି 32421/2021 ନମ୍ବର ମାମଲାର ଶୁଣାଣି କରି ଗତ 18 ତାରିଖରେ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ତୁରନ୍ତ କାର୍ଯ୍ୟକାରୀ ସହ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ କବ୍ଜାରୁ ସରକାରୀ ଜମିକୁ ତୁରନ୍ତ ମୁକ୍ତ କରିବା ପାଇଁ ବିଜେପି କର୍ମୀମାନେ ଦାବି କରିଛନ୍ତି। ଯେଉଁ ବିଧାୟକ ଅଛନ୍ତି ବିଜୁ ଜନତା ଦଳର ଅନନ୍ତ ଦାସ, ତାଙ୍କର ଯେଉଁ ଜମି ମ୍ୟୁନିସିପାଲିଟିରେ ସେ ଘର କରିକି ରହିଛନ୍ତି ଏବଂ ଯେଉଁ ଜମି ତାଙ୍କ ସାଇଡ଼ରେ ଅଛି ତାକୁ ସେ ଅବରୋଧ କରିକି ବର୍ଷ ବର୍ଷ ଧରି ରଖିଛନ୍ତି, ଯାହାକି ଆମେ ବିଗତ ଦିନରେ ବି ବହୁତ ଲୋକ ସାଧାରଣ ଲୋକ ତା ପାଇଁ କମ୍ପ୍ଲେନ୍ ବି କରିଥିଲେ ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ ଆମର ହାଇକୋର୍ଟ ଅଛି ଓଡ଼ିଶାରେ, ସେ ବି ଗଣମାଧ୍ୟମରେ ବି ପ୍ରକାଶ କରିଛନ୍ତି ଏବଂ କଲେକ୍ଟରଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି ତା'ର ଉଚ୍ଛେଦ କରାଯାଉ। କିନ୍ତୁ ଆମେ କହିବା କଥା ଏଇଟା ଗୋଟେ ବିଧାୟକ ରହିକି ଏଭଳିଆ କାମ କରିବା ଏବଂ ବିଗତ ଦିନରେ ବି ଆମେ ଅନ୍ୟ ବି ଦେଖୁଛୁ କେମିତି ଜମି ସେ ନିଜ ନାମରେ ଜବରଦଖଲ କରିକି ରଖିଥିଲୁ ଏବଂ ତାର ବି ଆଛେ ଆଛେ ଆସ୍ତେ ଆସ୍ତେ ଉଚ୍ଛେଦ ବି ହେଉଛି। ତେଣୁ ଇଏ ଗୋଟେ ପ୍ରକାରରେ ଆମେ ଜାଣିବାକୁ ପାଉଛୁ ଗୋଟେ ବିଧାୟକ ରହିକି ଏବଂ ପୂର୍ବତନ ମନ୍ତ୍ରୀ ବି ରହିଛନ୍ତି ଏବଂ ସଚେତକ ବି ରହିଛନ୍ତି ବିଜୁ ଜନତା ଦଳ, ଯଦି ଏମିତି ଗୋଟେ ମାନ୍ୟ ଲୋକ ହେଇକି ବି ଯଦି ଏଇଭଳିଆ ଜମି ଜବରଦଖଲ କରିବେ ତ ତାଙ୍କର ନାମରେ ହାଇକୋର୍ଟରୁ ବି ନୋଟିସ୍ ଆସିବ ଯେ ଆମେ ଜବରଦଖଲ କରନ୍ତୁ, ତାହେଲେ ଏଭଳିଆ ଗୋଟେ ନିଚ କାମ କେହି ବିଧାୟକ କରିବା ଆମେ ଓଡ଼ିଶାରେ ଦେଖିନୁ। ତେଣୁ ଆମେ ଚାହୁଁଛୁ ଯୁବ ମୋର୍ଚ୍ଚା ବାଲେଶ୍ୱର ତରଫରୁ ଆମେ ଚାହୁଁଥିଲୁ ତାଙ୍କର ଯେଉଁ ଜମି ଅଛି ଜବରଦଖଲରେ ତାକୁ ଉଚ୍ଛେଦ ଜଲ୍ଦି କରାଯାଉ, ଯଦି ଆଗାମୀ ଦିନରେ ନ କରିବେ ତାହେଲେ ଆମେ ଆହୁରି ଏହାକୁ ବ୍ୟାପକ ଭାବରେ ଆନ୍ଦୋଳନ କରିକି ରାଜ୍ୟସ୍ତରରେ ଉଲ୍ଲେଖ। ଏନେଇ ଯୁବମୋର୍ଚ୍ଚା ପକ୍ଷରୁ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ପ୍ରଦାନ କରାଯାଇଛି। ଆମେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଯୁବମୋର୍ଚ୍ଚା ତରଫରୁ ଯେଉଁ ପ୍ରତିବାଦ ସଭା କରାଯାଉଛି ତାର ଉଦ୍ଦେଶ୍ୟ ହେଲା ଭୋଗରାଇର ବିଧାୟକ ଏବଂ ଓଡ଼ିଶାର ବିଜୁ ଜନତା ଦଳର ଜଣେ ଦକ୍ଷ ନେତା ଟାଣୁଆ ନେତା ଅନନ୍ତ ବାବୁ ଯେଉଁ କୁକର୍ମ କରିଛନ୍ତି ସରକାରୀ ଜମି ଦଖଲ କରି, ସେ ଯେମିତି ମାନେ ଏହି ବୃଦ୍ଧ ବୟସରେ ତାଙ୍କର ମୋହ ତ୍ୟାଗ କରିପାରୁନାହାନ୍ତି, ସେ ଘଟଣାକ୍ରମରେ ଆଜି ସମସ୍ତ ଭୋଗରାଇବାସୀ ବ୍ୟଥିତ ଚିନ୍ତିତ ଓ ବିବ୍ରତ। ଆମେ ଏହି ପ୍ରତିବାଦ ସଭା ମାଧ୍ୟମରେ ତାଙ୍କୁ ସଚେତନ କରାଇବାକୁ ଚାହୁଁଛୁ ଏବଂ ସରକାରୀ ତନ୍ତ୍ରକୁ ପ୍ରଶାସନିକ ବ୍ୟବସ୍ଥାକୁ ଆମେ ଅବଗତ କରାଇବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଏଭଳି କୁକର୍ମ ପ୍ରତିବାଦରେ ଯେଉଁ ଲୋକମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କୁ ଯଦି ନ୍ୟାୟପାଳିକା ବା ଶାସନ ଯଦି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ଏବଂ ଦୃଷ୍ଟାନ୍ତମୂଳକ ଉଦାହରଣ ସୃଷ୍ଟି ନ କରେ, ଆଗାମୀ ଦିନରେ ପ୍ରଶାସନିକ ତନ୍ତ୍ରରେ, ରାଜନୈତିକ ବିଧି ବ୍ୟବସ୍ଥାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଏକ ଅଙ୍କୁଶ ଲାଗିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରୀ ତନ୍ତ୍ରକୁ, ପ୍ରଶାସନକୁ ଏବଂ ରାଜନୈତିକ ବ୍ୟବସ୍ଥାକୁ ଅବଗତ କରାଇବାକୁ ଚାହୁଁଛି ଭବିଷ୍ୟତରେ ଯେମିତି ଏଭଳି କୁକର୍ମ ନ ହୁଏ ତା ପ୍ରତି ସେମାନେ ସଦା ସଚେତନ ହୋଇକି ୟା ଉପରେ ଡେଫିନେଟ୍ ଏକ କଟକଣା ଲଗାନ୍ତୁ ଏବଂ ଯିଏ ଅପରାଧ କରିଛି ତା ପାଇଁ କଠୋର ଦଣ୍ଡବିଧାନ କରନ୍ତୁ। ବିଜେପି ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଜିଲ୍ଲା ଉପସଭାପତି କମଳ ଲୋଚନ ଦାସ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ମହିଳା ମୋର୍ଚ୍ଚା ନଗର ସଭାନେତ୍ରୀ ସୁସ୍ମିତା ପଣ୍ଡା, ସୁଜାତା ସିଂ, ସ୍ୱାଧୀନ ପଣ୍ଡା, ଶିବଶଙ୍କର ରାୟ, ନାରାୟଣ ମହନ୍ତ, ସୁବୋଧ ପଣ୍ଡା, ଅରୂପ ଜେନା, ଦେବବ୍ରତ ମିଶ୍ର, ପ୍ରକାଶ ମହାନ୍ତି, ସର୍ବେଶ୍ୱର ପାତ୍ର, ଦୁର୍ଗାପ୍ରସନ୍ନ ବେହେରା, ଉତ୍ତମ ମାସନ୍ତ, ଦୀପକ, ରମେଶ ଦାସ, ବିଜୟ ମୁର୍ମୁ, ରାକେଶ ବେହେରା, ସୂର୍ଯ୍ୟଙ୍କର ସେଠୀ ପ୍ରମୁଖ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।